ବିରୋଧୀ ଦଳର ଯଥେଷ୍ଟ ମାନ୍ୟତା ଅଛି, ନହେଲେ ତ ଇଏ ଏକଚାଟିଆ ଶାସନ ହୁଅନ୍ତା, ଏକ ଛତ୍ରବାଦୀ ଶାସନ ହୁଅନ୍ତା। ସେଇଥିପାଇଁ ତ ବିଭିନ୍ନ ଫୋରମରେ, ବିଧାନସଭା ଗୋଟିଏ ଫୋରମ, ପାର୍ଲାମେଣ୍ଟ ମଧ୍ୟ ସେମିତି ଫୋରମ, ବିଭିନ୍ନ ପ୍ରକାର ଫୋରମରେ ବିରୋଧୀ ପକ୍ଷର ମତକୁ ସବୁବେଳେ ଆଗରେ ବିଚାର କରାଯାଏ। ଆପଣ ଗୋଟେ ଭୁଲ ତଥ୍ୟ କହୁଥାଇପାରନ୍ତି, ଆପଣଙ୍କ ଦାବି ହୁଏତ ଯଥାର୍ଥ ନ ହୋଇଥାଇପାରେ, କି ମୁଁ କହୁନି ଯେ ସବୁବେଳେ ବିରୋଧୀ ଦଳ ଯାହା କିଛି କହନ୍ତି ସେଇଟା ଯଥାର୍ଥ ବୋଲି ମୁଁ କହୁନି, ବୋଧେ ତାଙ୍କ ଦାବି ଯଥାର୍ଥ ନ ହୋଇପାରେ, କିନ୍ତୁ ସେଇଟା ଯଥାର୍ଥ ନୁହେଁ ବୋଲିକରି ଆପଣ କେତେବେଳେ ନିଷ୍ପତ୍ତି ନେବେ, ସେତେବେଳେ ବିଚାର କରିବେ ନା। ଏବଂ ସେଇଥିଲାଗି ବିରୋଧୀ ପକ୍ଷକୁ ସବୁବେଳେ ଅଧିକ ମାନ୍ୟତା ଦିଆଯାଏ, ପ୍ରାଧାନ୍ୟ ଦିଆଯାଏ ତାଙ୍କ କଥାକୁ। ଆଜି ବିଧାନସଭାରେ ଯାହା ଘଟିଲା, ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲି ଡିଜର୍ଡର ବୋଲି କୁହାଗଲା, ଅର୍ଥାତ୍ ମାନସିକ ଭାବରେ ମାନେ ତାଙ୍କର ମାନସିକ ସ୍ଥିତି ନାହିଁ, ଅପର ପକ୍ଷରେ କହିବାକୁ ଗଲେ ତାଙ୍କୁ ସିଧାସଳଖ ଯଦି ପାଗଳ କହିବାର ଗୋଟେ ଅପଚେଷ୍ଟା କରାଗଲା, ଏଇଟାକୁ କୌଣସି ନାଗରିକ ବା କେହି ତାକୁ ଭଲ ଭାବରେ ସ୍ୱୀକାର କରିବନି। ଦିସ୍ ଇଜ୍ କ୍ୱାଇଟଲି ମାନେ ଆପଣ କହିପାରିବେ ଅନସାଭରି ୱାର୍ଡସ୍, ଅରୁଚିକର ଶବ୍ଦ, ଏବଂ ଏଇଟା ବିବରଣୀରେ ଯେଉଁ ବିରୋଧୀ ଦଳ ମାନେ ଦାବି କରୁଛନ୍ତି ଏଇଟା ବିବରଣୀରୁ ବାଦ ଦେବା ଦରକାର। ନିଶ୍ଚିତ ଭାବରେ ଏଭଳି ଶବ୍ଦ ବିବରଣୀରେ ରହିଲେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ ନାହିଁ। ଅପରପକ୍ଷରେ ଯେଉଁ ବିରୋଧୀ ଦଳ ମାନଙ୍କର ଯେଉଁ ଆଚରଣ କଥା କୁହାଯାଉଛି, ଯଦି ପ୍ରକୃତରେ ସେମାନେ ସେ ଆଚରଣ ଦେଖେଇଥିବେ, ଡାଲି ଫିଙ୍ଗିଥିବେ ବାଚସ୍ପତିଙ୍କ ଉପରକୁ, ସେଇଟା ଗୋଟେ ବି ମଧ୍ୟ ଭୁଲ, ଏବଂ ସେ କାର୍ଯ୍ୟ ପାଇଁ ତାଙ୍କୁ ଯେଉଁ ଦଣ୍ଡ ଦିଆ। ତୁଳସୀ ଗଛର ଚାରା କୁଚିନି ତାକୁ ରୋପଣ କଲେ ତୁଳସୀ ପତ୍ର ଔଷଧୀୟ ଗୁଣ ଆଶା କରାଯାଇପାରେ, ମାତ୍ର ତୁଳସୀର ଚାରା ନଚିନି ବିଛୁଆତି ଗଛର ଚାରାକୁ ତୁଳସୀ ଭାବି ଲଗେଇଲେ ଯାହା ଅବସ୍ଥା ହେବ ତାହା ହିଁ ହେଇଛି। ବିଧାନସଭା ଯଦି ବିରୋଧୀ ବିଧାୟକଙ୍କର ପ୍ରଶ୍ନକୁ ଗ୍ରହଣ କରିବ ନାହିଁ, ତାଙ୍କର ମତ ଏବଂ ମନ୍ତବ୍ୟକୁ ଯଥୋଚିତ ଭାବରେ ସମ୍ମାନ ଦିଆ ନଯିବ, ଗ୍ରହଣ କରା ନଯିବ, ତାହେଲେ ବିଧାନସଭା କ'ଣ ପାଇଁ? ଏହା ଏକ କ'ଣ ଦଳୀୟ କାର୍ଯ୍ୟକ୍ରମ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।